डॉक्टर साहब, आज हमारे सामने में संबलपुर डिप्टी कमिश्नर बहुत ही एक्टिव, पहले भी रह चुके हैं, अभी बहुत ही एक्टिव है सर। सर अभी वर्तमान संबलपुर शहर हो रहा है, विशेष करके आवर्जना है, एनकरेजमेंट है, शौचालय स्वच्छ भारत उपरे विभिन्न जगह है ना आज्ञा, आपन आसला लोक मानक आशा ही होगा सर इसी सियोर आम किसी करेंगे, तो सर सबुर पहले आप कौन करेंगे? संबलपुर महानगर निगम ଯେତେବେଳେ ତିଆରି ହେଲା ତା'ର ବହୁତ ଗୋଟେ ଟିଥିଂ ପ୍ରୋବ୍ଲେମ୍ ରହିଲା, ଯେମିତି ବୁର୍ଲା NSE ଦୁଇଟା ହୀରାକୁଦ NSE ଏଇ ଦୁଇଟିଯାକ ମିଶିଲା ଏବଂ ବହୁତ ଗୁଡ଼ିଏ ଗ୍ରାମ ପଞ୍ଚାୟତକୁ ବି ୟା ସାଙ୍ଗରେ ମିଶାଇ ଦିଆହେଲା। ତେଣୁ ବର୍ତ୍ତମାନ ଆମର ସହରର ଯେଉଁ ଲୋକମାନଙ୍କର ସମସ୍ତଙ୍କର ଜୀବନଶୈଳୀ ଲିଭିଂ ଷ୍ଟାଇଲ୍ ସବୁକିଛି ଗୋଟେ ଗୋଟେ ଭିନ୍ନ, ଏକୁ ଗୋଟେ ହେଟ୍ରୋଜେନିୟସ୍ ମିକ୍ସରେ ସହରଟା ଚାଲିଛି। ଏବଂ ଯେହେତୁ ନୂଆ କର୍ପୋରେସନ୍ ହେଇଛି, ତା'ର ଯେତିକି ଷ୍ଟାଫ୍ ଦରକାର ଅଛି, ଯେତିକି ମ୍ୟାନ୍ ମେଟେରିଆଲ୍ ଇକ୍ୱିପମେଣ୍ଟ ଏସବୁ ଦରକାର ଅଛି, ସେଇଟା ଧୀରେ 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 ଫୁଲଫିଲ୍ ହେବାକୁ ଯାଉଛି। ଯେତିକି ଅଫିସର ଯେତିକି ଏକ୍ସପର୍ଟ ଦରକାର ସେତିକି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି, କମ୍ ଅଫିସର କମ୍ ଲୋକରେ ଆମେ ସର୍ଭିସ୍ ଦେଉଛୁ। ତଥାପି ଆମର ପ୍ରାୟୋରିଟି ରହୁଛି ସାନିଟେସନ୍ଟା, ପବ୍ଲିକ୍ ଇନ୍ଭଲ୍ଭମେଣ୍ଟ କରିକି କେମିତି ସହରଟା ସ୍ୱଚ୍ଛ ସୁନ୍ଦର ସଫା ସୁତୁରା ହେବ ତାକୁ ପ୍ରଥମେ ଆମେ ଗୁରୁତ୍ୱ ଦେଉଛୁ, ସୋ ଦ୍ୟାଟ୍ ଯେମିତି ଜଣ୍ଡିସ୍ ଭଳିଆ ଆଉଟବ୍ରେକ୍ ଆଉ ଥରଟେ ସମ୍ବଲପୁରରେ ନ ହୁଏ। ତା ଛଡ଼ା ସହରର ଯେଉଁଗୁଡ଼ାକ ଗୋଟେ ଲୋକମାନେ ସହରରେ ରହୁଛନ୍ତି ବୋଲି କହିପାରିବେ, ଯେଉଁ ଯେଉଁ ଫିଚର ଗୁଡ଼ାକ ସହରରେ ରହିବା କଥା, ପାର୍କ ରହିବା କଥା, ଆପଣଙ୍କର ରୋଡ଼ର ଷ୍ଟ୍ରିଟ୍ ଲାଇଟ୍, କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ, ଏସବୁ ଗୁଡ଼ାକର ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ତିଆରି କରାଯାଉଛି। ଏବଂ ଆମର ଯେଉଁଟା ବୁର୍ଲା ଏବଂ ଚିପିଲିମା ସାଇଡ୍ ପଟେ ଯାହା ଯାହା ଜାଗା ରହିଛି ତାକୁ ନେଇକି ଗୋଟେ ସ୍ମାର୍ଟ ସିଟିର ପରିକଳ୍ପନା କରାଯାଉଛି। ବର୍ତ୍ତମାନ ପ୍ଲାନିଂ ୱିଙ୍ଗ ବି ଆମ ସାଙ୍ଗରେ ମିଶିଯାଇଛି, ଆମେ ତା'ର ଗୋଟେ ଭିଜନ୍ ଡକ୍ୟୁମେଣ୍ଟ ତିଆରି କରୁଛୁ। ଆଶା କରୁଛୁ ଲୋକମାନେ ପବ୍ଲିକର ସହଯୋଗରେ ଆମେ ସମ୍ବଲପୁରକୁ ଅନ୍ୟ ମହାନଗର ନିଗମ ସମକକ୍ଷ ତାକୁ କରିବାର ସକ୍ଷମ ହେବୁ। ତ ସାର୍ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ସପନ ବହୁତ ବଡ଼ ଆଜ୍ଞା, ଆପଣ ବି ଚାହିଁବେ କି ସମ୍ବଲପୁରରେ ଆଉ ସୁନ୍ଦର କରାଯାଉ। ତ ଆର ଗୋଟେ ଜିନିଷ ଦେଖବାର ଲାଗି ଯାଉଛି ଆଜ୍ଞା, ଶୌଚାଳୟର ପାଇଁ ଯେମିତି ବହୁତ ଜାଗା ଆପଣ ବର୍ତ୍ତମାନ ବି କହିଲେ ପାର୍କ ପାଇଁ ବି, ତ ସମ୍ବଲପୁରରେ କେତେଟା ନୂଆ ଶୌଚାଳୟ କରିବା ଲାଗି ଯାଉଛନ୍ତି ଆର୍ କେତେ ଜାଗାରେ ପାର୍କ କରିବେ? ସମ୍ବଲପୁର ଗୋଟେ ସମୟ ଥିଲା ଯେତେବେଳେ କି ରିଙ୍ଗ ରୋଡ଼ଟା କମ୍ପ୍ଲିଟଲି ଡିଫେକ୍ଟେଡ଼ ଏରିଆ ହୋଇକି ରହିଥିଲା। ଆପଣମାନେ ଦେଖିବେ ଯେ ଏଇ ବିଗତ 2-3 ବର୍ଷ ଭିତରେ ବହୁତ ଗୁଡ଼ିଏ କମ୍ୟୁନିଟି ଟଏଲେଟ୍ କରାହେଇଛି ଏବଂ ବହୁତ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ମଧ୍ୟ ସାଙ୍କ୍ସନ୍ କରାଯାଇଛି। ବର୍ତ୍ତମାନ ଯେତେକ ପାର୍କ ରହିଛି ସେଠି ବି ଆମର ଟଏଲେଟ୍ ଯେଉଁଠି ଯେଉଁଠି ନାହିଁ ସେଠି ବି ଟଏଲେଟ୍ ଆମେ ସବୁ କରାଉଛୁ। ଏବଂ ଏବେ ମେନ୍ କଥା ହେଲା ଯେ ସରକାରଙ୍କର ଫୋକସ୍ ରହିଛି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ତା ପାଇଁ ଗୋଟେ ନୂଆ ଯୋଜନା ଆସିଛି। ତେଣୁ ସହରର ପ୍ରତି ୱାର୍ଡ ପାଇଁ ଯେତିକି କମ୍ପୋଷ୍ଟ ଯେତିକି ଗାର୍ବେଜ୍ ବାହାରୁଛି ତାକୁ ସେଗ୍ରିଗେଟ୍ କରାଯିବ, ଯେଉଁଟାକି ବାୟୋଡିଗ୍ରେଡେବୁଲ ତାକୁ ଆମେ ଖତ ସାରରେ ପରିଣତ କରାଇବୁ। ସେଥିପାଇଁ ଆମର ପିଟ୍ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଦେଇଛୁ, ବିଭିନ୍ନ ଜାଗା ଆଇଡେଣ୍ଟିଫାଇ କରିଦେଇଛୁ। ଏବଂ ଯେଉଁ ଗୁଡ଼ିକ ବାୟୋଡିଗ୍ରେଡେବୁଲ ନୁହଁ ତାକୁ ଆମେ ସିମେଣ୍ଟ ଫ୍ୟାକ୍ଟ୍ରିକୁ ଦେଇକି ସେଠି ତାକୁ ସେମାନେ ଜାଳେଣୀ ହିସାବରେ ବ୍ୟବହାର କରିବେ। ତେଣୁ ସହରରେ ବର୍ତ୍ତମାନ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଆଉ 3 ମାସ ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ, ହେଲେ ସହରର କୌଣସି ବର୍ଜ୍ୟବସ୍ତୁ କୌଣସି ଡମ୍ପିଂ ଆଡ଼କୁ ଯିବନି, ତାକୁ ୱେଷ୍ଟରୁ ୱେଲ୍ଥକୁ କନ୍ଭର୍ଟ କରାଯିବ। ଯାହା ବର୍ଜ୍ୟବସ୍ତୁ ବୋଲି ଆମେ ଭାବୁଛେ ସେଗୁଡ଼ାକୁ ବିକି କରି ଆମର ଲୋକମାନେ ପଇସା ରୋଜଗାର କରିବେ। ତେଣୁ ପବ୍ଲିକ୍ ଏବଂ ମ୍ୟୁନିସିପାଲିଟିର ସହଭାଗିତାରେ ଏହାକୁ ସଫଳ ହେବ ବୋଲି ଆମେ ଆଶା ରଖୁଛୁ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିଲେ ଆପଣ ମ୍ୟୁନିସିପାଲିଟି କେତେଟା ଭଲ ବି ଷ୍ଟାଫ୍ ଅଛନ୍ତି ଯେନ୍ମାନେ ବହୁତ କାମ କରନ୍ତି, ଯେମିତି ଗୋଟେ ଅପର୍ଣ୍ଣା ପାଢ଼ୀ ହେଲା, ଆଉ ଗୋଟେ ଆମ ହରିଶ୍ଚନ୍ଦ୍ର ଯୋଜନା ଆଜ୍ଞା, ସେ ଶିବ ସମଥିଙ୍ଗ ନାମ ଶିବ ବାରିକ, ସେ ବି ଗୋଟେ ବହୁତ ଆକ୍ଟିଭ ଲୋକ ମରି ଗଲାପରେ ସାଙ୍ଗେ ସାଙ୍ଗେ ପଶା, ଏମିତିକି ବହୁତ ଷ୍ଟାଫ୍ ଅଛନ୍ତି ଯେନ୍ମାନେ ଆପଣଙ୍କ ଏନକରେଜମେଣ୍ଟ କଲାପରେ ସେ ଆଗକୁ ବଢ଼ି ଯାଉଛନ୍ତି ଆଜ୍ଞା, ତ ସେ ଉପରେ ଆପଣ ସେ ଷ୍ଟାଫ୍କୁ କେମିତି ଏନକରେଜମେଣ୍ଟ? ନା ସବୁ ଏଠି ଷ୍ଟାଫ୍ଙ୍କର ସଂଖ୍ୟା କିଛି କମ୍ ଅଛି, ଯେତିକି ଅଛି ବି ସେତିକିରେ ବର୍ତ୍ତମାନ ଆମେ ତାଙ୍କ ଭିତରେ ରେସନାଲାଇଜେସନ୍ କରିବୁ, ଯେଉଁ ଲୋକ ଯେଉଁ କାମ ପାଇଁ ଠିକ୍ ତାକୁ ସେଇ କାମରେ ଲଗାଇବୁ, ସେମାନଙ୍କର ଷ୍ଟ୍ରେଙ୍ଗଥ୍ ୱିକନେସ୍ ଆନାଲିସିସ୍ ଆମେ କରୁଛେ। ତେଣୁ ସବୁ ଅର୍ଗାନାଇଜେସନ୍ରେ ଏଫିସିଏନ୍ସି ଲେଭେଲ୍ ୱାଇଜ୍ ବିଭିନ୍ନ ପ୍ରକାର ଷ୍ଟାଫ୍ ଥାଆନ୍ତି, ଭଲ ଷ୍ଟାଫ୍ମାନଙ୍କୁ ନିଶ୍ଚିତ ଭାବରେ ଏନକରେଜମେଣ୍ଟ ଦିଆଯିବ, ଭଲ ରେସ୍ପନ୍ସିବଲ୍ ପୋଷ୍ଟ ଦିଆଯିବ, ଆଉ ଯେଉଁମାନେ ଭଲ କାମ କରୁନାହାନ୍ତି ସେମାନଙ୍କୁ ମଧ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇକି ଆମେ ଏଇ ସିଷ୍ଟମ୍ ଭଲ କାମ ଇଣ୍ଟିଗ୍ରେଟ୍ କରାଇବୁ। ଥ୍ୟାଙ୍କ ୟୁ ସାର୍, ବହୁତ ଧନ୍ୟବାଦ ଆଜ୍ଞା।